କବିତା ମାଧ୍ୟମରେ କାହାରି କିଛି ପରିବର୍ତ୍ତନ ମନରେ ହୁଏ, ତାହେଲେ ମୋର ଏ ଲେଖା ସାର୍ଥକ ହେବ ବୋଲି ମୁଁ ଭାବିବି। ଜନ୍ମ ଦେବାର କ୍ଷମତା ହରାଇଲେ ଗୋମାତାର ଅବସ୍ଥା ଯେମିତି, ଜନ୍ମ ଦେବାର କ୍ଷମତା ହରାଇଲେ ଗୋମାତାର ଅବସ୍ଥା ଯେମିତି, ନଈ ଶୁଖିଗଲେ ନାଁର ଅବସ୍ଥା ବି ଠିକ୍ ସେମିତି। ଏବେ ତ ସନ୍ତାନମାନଙ୍କର କାନ୍ଧକୁ ହାତ ପାଇଗଲେ ଝାଳ ଲୁହ ପୋଛିଥିବା, ଦେହ ଧୂଳି ଝାଡ଼ିଥିବା ମାଆର ପଣତ ଅବସ୍ଥା ବି ସେମିତି। ହାତ ଧରି ଚାଲି ଶିଖାଇଥିବା ବାପାଙ୍କ ହାତ, ଜାତ ଦେଖାଇଥିବା ବାପାଙ୍କ କାନ୍ଧ ଠିକ୍ ସେମିତି ଅଖୋଜା ଅଲୋଡ଼ା। ମାଟି ପିଣ୍ଡୁଳାରୁ ମଣିଷ ଗଢ଼ିଥିବା, ଅରୁ ଅନ୍ତରୀକ୍ଷର ଦର୍ଶନ କରାଇଥିବା ଗୁରୁଜୀମାନେ ମଧ୍ୟ ମନେ ପଡ଼ନ୍ତି ନାହିଁ ଆଜିକାଲି। ସହରର ଅବହାୱା ମଧ୍ୟରେ ନିଜ ଗାଁର ଭିଟାମାଟି, ଏରୁଣ୍ଡି ବନ୍ଧ, ଷଠି ଘର, ଧୂଳିଉଡ଼ା ଦାଣ୍ଡ, ପିଲାଦିନର ସାଥୀ ସବୁ ସେମିତି ଅଲୋଡ଼ା ଅଖୋଜା। କାଉ କୋଇଲିଙ୍କ ରାବରେ ଭାଙ୍ଗୁଥିବା ଗହଳ ନିଦ ବି ଖୋଜେ ନାହିଁ ଆଉ ତାଙ୍କ ସ୍ୱର। ବାଳ ସୂର୍ଯ୍ୟଙ୍କ ରକ୍ତିମ ଆଭା, କୁହୁଡ଼ି ଭିଜା ଧୂମାଭ ସକାଳ ସବୁକିଛି ଅପହଞ୍ଚ। କେମିତି ଗୋଟାଏ ଅଭାବବୋଧ ମଧ୍ୟରେ ଗତିଶୀଳ ଏଠି ଜୀବନ। ସଭ୍ୟତାର ଆଳରେ, ଆଧୁନିକତାର ବହଳ ସ୍ପର୍ଶରେ ବାଟହୁଡ଼ା ତୁମେ, ମୁଁ, ଆମେ ସମସ୍ତେ। ସଭ୍ୟତାର ଆଳରେ, ଆଧୁନିକତାର ବହଳ ସ୍ପର୍ଶରେ ବାଟହୁଡ଼ା ତୁମେ, ମୁଁ ଆଉ ଆମେ ସମସ୍ତେ। ଦିନ ଆସିବ, ମନରୁ ତନ୍ଦ୍ରା ସବୁ ହଟିବ, ଏକ ଝଡ଼ ପରର ଆକାଶ ପରି ସବୁକିଛି ସଫା ଦିଶୁଥିବ। ଜୀବନ ଭରି ଠୁଳ କରିଥିବା ଅମାପ ଧନରୁ ଦୁଇ ମୁଠା ଅନ୍ନ ମଧ୍ୟ ଭାଗ୍ୟରେ ଜୋଟିବନି। ବାଟି ବାଟି ଜମିରୁ 8 ହାତ ଶୋଇବା ଜାଗା ବି କମ୍ ପଡ଼ିଯିବ। ଗଦା ଗଦା ପୋଷାକ ଥାଇ ବି 6 ଖଣ୍ଡ କାଠ ଆଉ ସଫେଦ ଚାଦରଟିଏ ଖୋଜା ପଡ଼ୁଥିବ ଏଇ ଅଲୋଡ଼ା ଦେହ ପାଇଁ। ଗଦା ଗଦା ପୋଷାକ ଥାଇ ବି 6 ଖଣ୍ଡ କାଠ ଆଉ ମଶାଣିର ମାଟି ଲୋଡ଼ା ପଡ଼ୁଥିବ ଏହି ଅଲୋଡ଼ା ଦେହ ପାଇଁ। ଧନ୍ୟବାଦ।